ନମସ୍କାର, ପୁଣି ଥରେ ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଏକ ନୂଆ ରେସିପି, ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ଓରିଓ ସେକ୍। ଆସନ୍ତୁ, ବଜାର ଭଳି ଓରିଓ ସେକ୍ ଆଜି ଆମେ ଘରେ ବନେଇବା। ଓରିଓ ସେକ୍ ବନେଇବା ପାଇଁ ଗୋଟେ ଏମିତି ମିକ୍ସଚର ଜାର୍ ନିଅନ୍ତୁ। ସେଥିରେ 2 କପ୍ କ୍ଷୀର ଦିଅନ୍ତୁ। କ୍ଷୀର ଦେବା ଦ୍ୱାରା ସେକ୍ର ଟେଷ୍ଟ ଭଲ ଆସେ ଏବଂ ଟେକ୍ସଚର୍। ଏବେ ସେଥିରେ 2 ଚାମଚ କୋକୋ ପାଉଡ଼ର ଦିଅନ୍ତୁ। କୋକୋ ପାଉଡ଼ର ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ 5ରୁ 6 ଖଣ୍ଡ ବରଫ ଦିଅନ୍ତୁ ଏବଂ 7ରୁ 8 ଖଣ୍ଡ ଓରିଓ ବିସ୍କୁଟ ଦିଅନ୍ତୁ। ଶେଷରେ 2 ଚାମଚ ଚିନି ଦେଇ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆସନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆସନ୍ତୁ, ଏବେ ହ୍ୱିପିଂ କ୍ରିମ୍ ବନେଇ ନେବା। ମୁଁ ହାଫ୍ କପ୍ ହ୍ୱିପିଂ କ୍ରିମ୍କୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଏହାକୁ ଗୋଟେ ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ ଭଲ ଭାବରେ ବିଟ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର୍ ନାହିଁ, ତାହେଲେ ଆପଣ ହ୍ୟାଣ୍ଡ ହ୍ୱିସ୍କର୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବିଟ୍ କଲା ପରେ ତା'ର ଟେକ୍ସଚର୍ ଚେଞ୍ଜ ହେଇଯାଉଛି। ଯଦି ଆପଣ ଏହାକୁ ସ୍କିପ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୋ ହ୍ୱିପିଂ କ୍ରିମ୍ ଏବେ ରେଡ଼ି ହେଇଗଲାଣି। ପୁରା ଷ୍ଟିଫ୍ ପିକ୍ ଆସିବା ପର୍ଯ୍ୟନ୍ତ ଏହାକୁ ବିଟ୍ କରନ୍ତୁ। ଏବେ ଆସନ୍ତୁ, ଏହାକୁ ଗୋଟେ କନ୍ରେ ଭଲ ଭାବରେ ଭରି ନେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା। ଏବେ କିଛି ଚକୋଲେଟ୍ ସିରପ୍ ସହିତ ଗ୍ଲାସ୍କୁ ଏଇଭଳି ଗାର୍ନିସିଂ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ପ୍ରିପେୟାର ହୋଇଥିବା ମିଶ୍ରଣକୁ ଗ୍ଲାସ୍ରେ ଦେଇ ଭଲ ଭାବରେ ଭରି ନିଅନ୍ତୁ ଏବଂ ପ୍ରିପେୟାର ହୋଇଥିବା ହ୍ୱିପିଂ କ୍ରିମ୍ ଦ୍ୱାରା ଗ୍ଲାସ୍ ଉପରେ ଭଲ ଭାବରେ ସଜାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ହ୍ୱିପିଂ କ୍ରିମ୍ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଶେଷରେ କିଛି ଚକୋଲେଟ୍ ଚିପ୍ସ ଦ୍ୱାରା ଗ୍ଲାସ୍କୁ ଭଲ ଭାବରେ ଗାର୍ନିସିଂ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ପୁରା ମାର୍କେଟ ଭଳି ଓରିଓ ସେକ୍ ଘରେ ପ୍ରସ୍ତୁତ ହେଇଗଲା। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।